ଗାଁ ବେଲା ଦୌଡ଼ି ଆସ କଣ ବେତାଳ ପଇଛି ଗାଁଟା ସେମିତି ମୁଁ ପରା ତମେ ତମକୁ ବିନା ମେକଅପରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରେ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କଣ ତମେ କାହିଁ ଗୋଟେ ରାତି ଏମିତି ହାଉ କହୁଛ ଇଏ କଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି ଇଏ କଣ ହେଇଛି ଅବସ୍ଥା ବୋଳା ବୋଳି ମୁଁ କଣ କରୁଛି ଯାହା କରୁଛ କାଲି ରାତିରେ ତମେ କରୁଛ ହେଇଛି ବେକାରୀ ବାଜେ କଥା ଛାଡ଼ ରାତି ଅଧରେ ଗୋଟେ କାହିଁ ସେମିତି ହାଉ କହୁଛ କଣ ହେଲା କଣ ଆରେ ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ଗୋଟେ ଧଳା କାର ଆଣି ଘର ପଛାଡେ ରଖିଛି ଆମର ଯୋଉ ଧଳା ଗାଈଟା ଥିଲା ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ ସେ ଗାଁ ଗାଁ ସାରା ବୁଲି ଗଲା ପୋଖରୀ ଖୋଳୁଛି ଦେଖ ପାହାନ୍ତିଆ ସପନ କେବେ ମିଛ ହୁଏନି ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି ତ ମତେ ଟିକେ ସପୋର୍ଟ କରିବ